ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆମେ ପ୍ରଥମେ ଜାଣିଥିଲେ ପଦ କାହାକୁ କୁହାଯାଏ ଆଉ ଶବ୍ଦ କାହାକୁ କୁହାଯାଏ। ତ ଆମେ ବର୍ତ୍ତମାନ ପଢ଼ିବା ପଦର ପ୍ରକାର ଭେଦ ବା ପଦ କେତେ ପ୍ରକାର ଆଉ କ'ଣ କ'ଣ ଆମେ ପଢ଼ିବା। ଦେଖନ୍ତୁ, ପଦ ହେଉଛି ଆମର କେତେ ପ୍ରକାର? ପାଞ୍ଚ ପ୍ରକାର। କ'ଣ କ'ଣ? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଏବଂ କ୍ରିୟା। ଏଇ ପାଞ୍ଚ ପ୍ରକାର ଆମର କ'ଣ ରହିଛି? ପଦ ରହିଛି। ମନେ ରହିଲା ତ? କ'ଣ କ'ଣ? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଏବଂ କ୍ରିୟା। ପାଞ୍ଚ ପ୍ରକାର ଆମର ରହିଛି ପଦର ପ୍ରକାରଭେଦ। ଏବଂ ଆମେ ପ୍ରଥମେ ଆଜି ପଢ଼ିବା କ'ଣ? ବିଶେଷ୍ୟ ପଦ କ'ଣ ବା କାହାକୁ ଆମେ ବିଶେଷ୍ୟ ପଦ କହିବା? ଦେଖନ୍ତୁ, ବିଶେଷ୍ୟ ପଦ କାହାକୁ କୁହାଯାଏ ନା ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ବା କ୍ରିୟାର ନାମକୁ ପ୍ରକାଶ କରିବ। ମାନେ ଯେଉଁ ପଦ ଗୁଡ଼ିକ କୌଣସି ବ୍ୟକ୍ତି ହୁଅନ୍ତୁ କିମ୍ବା ଜାତି, ବସ୍ତୁ, ଗୁଣ ବା କ୍ରିୟାର ନାମକୁ ଯେଉଁମାନେ ପ୍ରକାଶ କରିବେ ଯେଉଁ ପଦ ଗୁଡ଼ିକ, ତାକୁ ଆମେ କ'ଣ କହିବା? ବିଶେଷ୍ୟ ପଦ କୁହାଯାଏ। ଆପଣମାନେ ଯଦି ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ମୁଁ ଯାହା ବି କହୁଛି ପରଫେକ୍ଟଲି ଭିଡ଼ିଓଟିକୁ ଦେଖିବେ, ତାହେଲେ ନିଶ୍ଚିନ୍ତ ଆପଣଙ୍କୁ ଆଉ ନେକ୍ସଟ ଟାଇମ୍ ବହି ପଢ଼ିବାକୁ ପଡ଼ିବନି। ନିଶ୍ଚିନ୍ତ ଏଇଥିରୁ ଆପଣମାନେ ହିଁ ମନେ ରଖିପାରିବେ। ତ ଆପଣମାନେ ମୁଁ ଯାହା ବି କହୁଛି, ଆପଣ ଠିକ୍ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଶୁଣନ୍ତୁ। ଦେଖନ୍ତୁ, ବିଶେଷ୍ୟ ପଦ କାହାକୁ କୁହାଯାଏ ଆମେ ଜାଣିଲେ। ତାହେଲେ ବିଶେଷ୍ୟ ପଦର ପ୍ରକାରଭେଦ ବିଷୟରେ ଆମେ ଜାଣିବା। ବିଶେଷ୍ୟ ପଦ ମଧ୍ୟ କେତେ ପ୍ରକାର? ପାଞ୍ଚ ପ୍ରକାର। ବିଶେଷ୍ୟ ପଦ କେତେ ପ୍ରକାର? ପାଞ୍ଚ ପ୍ରକାର। ତ ଦେଖନ୍ତୁ, କ'ଣ କ'ଣ? ବ୍ୟକ୍ତିବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ ଏବଂ କ୍ରିୟାବାଚକ ବିଶେଷ୍ୟ। ଠିକ୍ ଅଛି? ପାଞ୍ଚ ପ୍ରକାର ମଧ୍ୟ ବିଶେଷ୍ୟ ପଦ ରହିଛି। କ'ଣ କ'ଣ? ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ଏବଂ କ୍ରିୟା। ଏଇସବୁ ବିଶେଷ୍ୟ ଆମର ରହିଛି। ଆଉ ଆପଣମାନେ ଦେଖନ୍ତୁ, ମୁଁ ସର୍ଟ ସର୍ଟ ଭିଡ଼ିଓରେ ମଧ୍ୟ ଆପଣଙ୍କୁ ଭିଡ଼ିଓରେ ପାର୍ଟ ପାର୍ଟ କରିକି ଆପଣମାନଙ୍କ ପାଇଁ ଦେଇଛି, ଯାହାକି ଆପଣଙ୍କୁ ଦେଖିବା ପାଇଁ ସହଜ ହେବ ଏବଂ ଆପଣମାନଙ୍କ ପାଇଁ ବୁଝିବା ପାଇଁ ମଧ୍ୟ ବହୁତ ସହଜ ହେଇପାରିବ। ଆଜି ଆମେ ବର୍ତ୍ତମାନ ଏତିକି ପଢ଼ିବା। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା କ'ଣ? ବ୍ୟକ୍ତିବାଚକ ବିଶେଷ୍ୟ କାହାକୁ କୁହାଯାଏ। ଠିକ୍ ଅଛି? ତ ରହୁଛି ଫ୍ରେଣ୍ଡସ୍। ପୁଣି ଆଉଥରେ ମୁଁ ବ୍ୟକ୍ତିବାଚକ ବିଶେଷ୍ୟ ବହୁତ ଜଲ୍ଦି ନେଇକି ଆସିବି। ଜୟ ଜଗନ୍ନାଥ। Thank you.